ମୁଁ ଆସି ପହଞ୍ଚିଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଳିକ ପଞ୍ଚାୟତରେ ଏବଂ ମୁଁ ଆପଣଙ୍କୁ ଦେଖେଇବି ଆଜି ଖୁଲାସା ହେବ ଯେ ପଥର ଚୋରିର ଏବଂ ଯେଉଁ ପ୍ରକାର ଆସୁଛି ମରମ ଚୋରିର କଚ୍ଚା ଚିଠା ଖୋଲାଯିବ ଖୁଲାସା ହେବ ଯେ ବେଆଇନ ଭାବେ କେମିତି ଚଳାଚାଲାଣ ହେଉଛି ଆଉ ବଡ଼ କଥା ହେଉଛି ଇଏ ହେଉଛି ଅଶ୍ୱିନୀ ପାତ୍ର ଯିଏ ହେଉଛନ୍ତି ମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଏଇଠୁ ମାତ୍ର 2 କିଲୋମିଟର ଦୂରରେ ତାଙ୍କ ଘର ଏବଂ ଇଏ ହେଉଛି ଜଙ୍ଗଲ ଜମି ଆଦିବାସୀଙ୍କ ଜମି ବ୍ୟକ୍ତିଗତ ଜମି ଏବଂ ବେଆଇନ ଭାବେ ଦେଖନ୍ତୁ ଏଇଠି ଖାଦାନ କିଭଳି ଭାବେ ଚୋରି ହେଇଛି କେବଳ ଇଏ ଗୋଟେ ନୁହଁ ଏମିତି ଆହୁରି ଅନେକ ସଂଖ୍ୟାରେ ଅଛି ଆମେ ଯିବୁ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟି ଦେଖେଇବୁ ଏମିତି ପାଖାପାଖି ଏରିଆରେ 40-50 ଖାଦାନ ଅଛି କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ଏବଂ ଜାଣିପାରୁନାହାନ୍ତି ଅଶ୍ୱିନୀ ପାତ୍ର ନା ଜାଣିଶୁଣି ଏସବୁ ହେଉଛି ଆଉ ଏହା ପଛରେ ତାଙ୍କ ଲୋକ କି ଏ ମାଫିଆମାନଙ୍କୁ କିଏ ସୁରକ୍ଷା ଦେଉଛି ଦିନ ଦ୍ୱିପହରରେ ରାତିରେ ଏଠୁ ପଥର ଚାଲାଣ ହେଉଛି ଇଏ ବଡ଼ ପ୍ରଶ୍ନ ଯେ ଏମାନେ ସମସ୍ତେ ଅଶ୍ୱିନୀ ପାତ୍ରଙ୍କ ଛତ୍ରଛାୟାରେ ଅଛନ୍ତି କି ସେଇଥିପାଇଁ ପୁଲିସ ଚୁପ୍ ରହୁଛି କି ସେଇଥିପାଇଁ ଓପନ୍ ଖୋଲିଦେଇଛି ଏ ଖାଦାନକୁ ଯେଉଁଟା ବ୍ୟକ୍ତିଗତ ଜମି ଅଛି ଏବଂ ଏ ଜମି ଯାହା ନାଁରେ ଅଛି ସେ ତଥ୍ୟ ସେ ଦସ୍ତାବିଜ ବି ଆପଣଙ୍କ ସାମ୍ନାକୁ ଆଣିବୁ ଜଙ୍ଗଲ ଜମି ଆଦିବାସୀଙ୍କ ଜମିରେ ଏ ବେଆଇନ ଖନନ ହେଉଛି ଏମିତି ଯେଉଁ ଚିହ୍ନ ଅଛି ଲାଗୁଛି ତ ରିସେଣ୍ଟଲି ଏଠି ହେଇଛି ବୋଲି ଯେଉଁ ଚକ ଚିହ୍ନ ପୁରା ଅଛି ପୁରା ଲାଗୁଛି ପୁରା ରିସେଣ୍ଟ ଆଜ୍ଞା ଆଜ୍ଞା ଟିକେ ଟିକେ ଆସନ୍ତୁ ଆଜ୍ଞା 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 ଦୁର୍ଗା ପୂଜା ଇଏ ଦୁର୍ଗା ପୂଜା ହେଲା ବର୍ତ୍ତମାନ ସବୁ ଛୁଟି ଫୁଟି ନେଇଛନ୍ତି ଏଇ ସମୟରେ ବନ୍ଦ ସେ ଯୋଉ ଦେଖ ଏଇଠି ଦେଖ ଏଇଠି ଏଇଠି ଆସିଛି ଟିକେ ଆସନ୍ତୁ ଏଇଠି ଦେଖନ୍ତୁ ଯେ ଇଏ ହେଉଛି ଅଶ୍ୱିନୀ ପାତ୍ରଙ୍କ ଏରିଆ ଏବଂ କେଉଁଭଳି ଭାବେ ଏଇଠି ସବୁ ରିସେଣ୍ଟ ପୁରା ଲାଗୁଛି ଯେ ରିସେଣ୍ଟ ପଥର ଖୋଳା ହେଇଛି ଏବଂ ପ୍ରୋକ୍ଲିନ୍ ମେସିନ୍ ଲାଗୁଛି ହାଇବା ଲାଗୁଛି ଏବଂ ଦେଖନ୍ତୁ ଇଏ ହେଉଛି ତାର ଚିତ୍ର ଇଏ ଗ୍ରାଉଣ୍ଡରୁ ଆମେ ରିଆଲିଟି ଦେଖାଉଛୁ ଅଶ୍ୱିନୀ ପାତ୍ରଙ୍କୁ ମୁଁ ପୁଣି ଅନୁରୋଧ କରୁଛି ଆପଣ ସସାହସ ଜୁଟେଇକି ଆସନ୍ତୁ ଆପଣଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସୁଛି ଏବଂ ଆପଣ କୁହନ୍ତୁ ଯେ ଇଏ ସତ କ'ଣ ଦେଖନ୍ତୁ ଏଇଭଳି ଭାବେ କିଭଳି ହେଇଛି ଏବଂ ଏଠି ସବୁ ପଥର ଚୋରା ଚାଲାଣ ହେଉଛି ବାହାର ରାଜ୍ୟକୁ ଯାଉଛି ଯେଉଁ ଅଭିଯୋଗ ଆସୁଛି ଏବଂ ଏଇ ଟଙ୍କାରେ ଆପଣ ଇଲେକ୍ସନ୍ ଲଢ଼ୁଛନ୍ତି ଇଏ ସାଙ୍ଘାତିକ ଅଭିଯୋଗ ବି ଆସୁଛି ଏବଂ ଇଏ ବଡ଼ ପ୍ରଶ୍ନ ଯେ କେଉଁଭଳି ଭାବେ ଏସବୁ ଚିତ୍ର ହେଉଛି ଏବଂ କେଉଁଭଳି ଭାବେ ଘଟଣା ଘଟୁଛି ଏ ଥିଲା ଗୋଟେ ଖାଦାନ ଆମେ ଆଉ ଗୋଟେ ଖାଦାନକୁ ଯିବୁ ବ୍ରେକ୍ ପରେ ଏବଂ ସେଠୁ ପ୍ରକାର ଚିତ୍ର ଆଣିବୁ ଆପଣଙ୍କ ସାମ୍ନାକୁ ଯେ କେଉଁଭଳି ଭାବେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଏରିଆରେ ବେଆଇନ ଭାବେ ପଥର ଚାଲାଣ ହେଉଛି ଏବଂ ଅଭିଯୋଗ ହେଉଛି ଯେ ମାଫିଆମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ସୁରକ୍ଷା ଦେଉଛନ୍ତି ଖୋଦ ଅଶ୍ୱିନୀ ପାତ୍ର ଏଇଠୁ ଯେଉଁ ଏଇଠୁ ସବୁ ଆମେ ଆସିକି ଦେଖିବା ଏଇଠୁ ସବୁ ଖୋଲିକି ନେଇଛନ୍ତି ଟିକେ ଆସନ୍ତୁ ଏଇଠିକି ଏଇଠୁ ସବୁ ଖୋଲିକି ନେଇଯାଉଛନ୍ତି ପ୍ରୋକ୍ଲିନ୍ ମେସିନ୍ ଆଚ୍ଛା ଚେନ୍ ବାଲା ଏଇଗୁଡ଼ା ଏଇ ପଥର ସବୁ ଚେନ୍ ବାଲା ଲାଗିଥିଲା ରାତିରେ କାମ କରୁଥିଲା जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।